ଯଦି ନିଜ ଜୀବନରେ ଖୁସି ରହିବାକୁ ଚାହାନ୍ତି ବା ନିଜ ଜୀବନରେ କେବେ ବି ଅସୁବିଧା ଭୋଗିବାକୁ ଚାହାନ୍ତି ନାହିଁ ଏବଂ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଭିଡ଼ିଓରେ ଆସି ପହଞ୍ଚନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ଆଜିର ଏକ ଚାରୋଟି ଅମୂଲ୍ୟ ବାଣୀ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ ବୋଲି ମୋର ନିଶ୍ଚିନ୍ତ ଦୃଢ଼ ଆଶା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଜାଣି ରଖନ୍ତୁ। ଦେଖନ୍ତୁ, ଆମ ଜୀବନରେ ଆମେ ସର୍ବଦା ଖୁସି ପଛରେ ହିଁ ଧାଉଁଛେ ଏବଂ ସର୍ବଦା ଆମେ ଚେଷ୍ଟା କରୁଛେ କି ଆମେ କେଉଁଭଳି ଭାବେ ଜୀବନରେ ସଫଳ ହେବା। ତେଣୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଆଜି ଜାଣିବା କି ଜୀବନର ଚାରୋଟି ଅମୂଲ୍ୟ ସତ, ଯେଉଁଟାକି ନିରାଟ ସତ କଥା, ତାହା ଆମେ ଆଜି ଶିଖିବା। ତାହେଲେ ଶୁଣନ୍ତୁ, ଗୋଟିଏ କ'ଣ ହେଇଥିଲା ନା, ଜଣେ ରାଜା ଥିଲେ। ରାଜା ବହୁତ ପ୍ରକୃତି ପ୍ରେମୀ ଥିଲେ ଏବଂ ସେ ଯେଉଁଠି ଶୋଉଥିଲେ, ତାଙ୍କ ଚାରିପାଖରେ ଗୋଟେ ବଗିଚା ସୃଷ୍ଟି କରିଥିଲେ। ଅର୍ଥାତ୍ ସେଠାରେ ବିଭିନ୍ନ ପ୍ରକାର ନାନା ପ୍ରକାର ଫୁଲ, ଫଳ ଗଛ ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ଥିଲା ଏବଂ ସେଠାରେ ବିଭିନ୍ନ ପ୍ରକାର ପକ୍ଷୀ, ପଶୁ ବିଭିନ୍ନ ପ୍ରକାରର ପାଳିଥିଲେ ଏବଂ ସେମାନଙ୍କ କିଚିରିମିଚିରି ଶବ୍ଦ, ସେମାନଙ୍କର ଯେଉଁ ଯିବା ଆସିବା, କାକଳି, ତାଙ୍କୁ ରାଜାଙ୍କୁ ବହୁତ ଖୁସି ଲାଗୁଥିଲା। ସେ ବଗିଚାକୁ ଲାଗିକି ମଧ୍ୟ ତାଙ୍କ ବାସଗୃହଟା ଥିଲା, ଯେଉଁଭଳି ଭାବେ ସେ ଶାନ୍ତି ଭାବରେ ଶୋଇପାରୁଥିଲେ। ଏକଦା କ'ଣ ହେଇଛି ନା, ରାଜା ଶୋଇଥିଲେ। ରାଜା ଶୋଉଥିବା ସମୟରେ ପାଖ ଗଛରେ ଗୋଟେ ବାଇ ଚଢ଼େଇ କିମ୍ବା ଅଲଗା ପ୍ରକାରର ପ୍ରଜାତିର ଏକ ଚଢ଼େଇଟି ବାରମ୍ବାର ବାରମ୍ବାର ଖାଲି କିଚିରି ମିଚିରି ଶବ୍ଦ କରୁଥିଲା, ଯାହାକି ରାଜାଙ୍କ ନିଦ୍ରାରେ ବ୍ୟାଘାତ ହେଲା। ଗୋଟେ ଦିନ ବ୍ୟାଘାତ ଗଲେ, କହିଲେ, "ହଉ, ଯାହା ହେଇଛି ହେଇଛି, ଛାଡ଼, ପଳେଇବ ସେ। ମୋତେ ଲାଗୁଛି ପକ୍ଷୀଟି କିଛି ବୋଧେ କୌଣସି ଖାଦ୍ୟ ଅନ୍ୱେଷଣରେ ଆସିଛି। ଖାଦ୍ୟ ଦେବାରୁ କିଛି ଖାଇଦେଲା ଏବଂ ସେ ପାଖରେ ଥିବା ସେ ଯେଉଁ ଅଙ୍ଗୁରୀ କୋଳି ଗଛ ଗୋଟେ ଥିଲା, ସେ ଯେତିକି ଖଟା କୋଳି ସବୁ ଫୋପାଡ଼ି ଦେଉଥିଲା ଏବଂ ମିଠା କୋଳି ତକ ନିଜେ ଖାଇ ଦେଉଥିଲା, ଯାହାକି ରାଜାଙ୍କୁ ଦେଖି ବହୁତ ଦୁଃଖ ହେଲା। କିନ୍ତୁ ପରେ ଭାବିଲେ, ନାଇଁ, ଛୋଟ ଜୀବଟାକୁ କ'ଣ ବି କହିବା। ତେଣୁ ତାକୁ ସେ ଛାଡ଼ିଦେଲେ ଏବଂ ମାଳିକି କହିଲେ, "ଦେଖ ଆଉ ସେ ପକ୍ଷୀଟିକୁ ଏଠି ଘଉଡ଼େଇ ଦିଅ, କାରଣ ସେ ଗଛର ସେ ଅନେକ ଜିନିଷ ନଷ୍ଟ କରିଦେଉଛି। ଅର୍ଥାତ୍ ଯେତିକି ଫଳ ଖାଇବା କଥା ଖାଉଛି ଆଉ ଅନ୍ୟଥା ଫୋପାଡ଼ି ଦେଉଛି, ଯେଉଁଟାକି ଆମ ଗଛର କ୍ଷତି ହେଉଛି।" ତା ପରଦିନ ବି ସେଇଆ ହେଲା। ସେଇ କିଚିରିମିଚିରି ଶବ୍ଦରେ ରାଜା ଆଉ ଶୋଇପାରିଲେ ନାହିଁ। ତେଣୁ ମାଳିକୁ ଉପଦେଶ ଦେଲେ ଯେ ଜଲ୍ଦି ସେ ପକ୍ଷୀଟିକୁ ଘଉଡ଼େଇ ଦେବା ପାଇଁ। ସେ ମାଳି ମଧ୍ୟ ବହୁତ ସେ ଘଉଡ଼େଇବାକୁ ଚେଷ୍ଟା କଲା, କିନ୍ତୁ ଘଉଡ଼େଇ ପାରିଲା ନାହିଁ, କାରଣ ସେ ଚତୁର ଚଢ଼େଇଟି ବହୁତ ଚତୁର ଥିଲା, ଯାହାଫଳରେ କି ଚକମା ଦେଇ ଦେଇ ତାଙ୍କୁ ମାଳିଙ୍କୁ ହତୋତ୍ସାହ କରିଦେଲା। ତା ପରଦିନ ରାଜା ଛପିକି ବସିଲେ ସେଇ ବୁଦା ମୂଳେ। ଯେମିତିକି ପକ୍ଷୀଟି ଆସିଛି, ପକ୍ଷୀଟିକୁ ବି ଧରିବାକୁ ଚେଷ୍ଟା କରିବାରେ ରାଜା ବି ବିଫଳ ହେଲେ। ଶେଷରେ କିଛି ବାଟ ନ ପାଇ ରାଜା ଗୋଟିଏ ଜାଲ ବିଛାଇଲେ ଏବଂ ଠିକ୍ ସେଇ ସମୟରେ ଜାଲରେ ଆସି ସେ ପକ୍ଷୀଟି ପଡ଼ିଗଲା। ରାଜା ଜାଲ ଭିତରୁ ତା ବେକକୁ ଜୋର କରି ଧରିଦେଲେ ଏବଂ ସେ ପକ୍ଷୀଟି କହିଲା, "ରାଜନ, ରାଜନ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଚାରୋଟି ଅମୂଲ୍ୟ କଥା କହିବି, ଯାହାକି ଆପଣଙ୍କ ଜୀବନକୁ ସତ୍ୟତା ବା ପରିପୂର୍ଣ୍ଣ କରିବ। ମୁଁ ଚାରୋଟି ମୋ ଜୀବନର କାଳ ଭିତରେ ମୁଁ ଚାରୋଟି ଜିନିଷ ଭଲ କଥା ଶିଖିଛି, ଯେତେବେଳେ ମୁଁ ପାଖରେ ଥିବା ଗୋଟେ ଋଷି ଆଶ୍ରମରୁ ଶିଖିଛି, ଯାହାକି ସେଠାରେ ଥିବା ଋଷି ସମସ୍ତଙ୍କୁ ଜ୍ଞାନ ଦିଅନ୍ତି ଏବଂ ସମସ୍ତଙ୍କୁ ଲୋକମାନଙ୍କର ସାହାଯ୍ୟ କାମନା ମଧ୍ୟ କରନ୍ତି।" ଏଇ କଥା ଶୁଣି ରାଜା କହିଲେ, "ହଉ, ତୁ ଯଦି ମୋତେ ଚାରୋଟି ଭଲ ଭଲ କଥା କହିବୁ ବା ଅମୂଲ୍ୟ କଥା କହିବୁ, ମୁଁ ତୋତେ ଛାଡ଼ିଦେବି।" କାରଣ ରାଜା ବହୁତ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ସେ ବହୁତ ଜ୍ଞାନକୁ ଆଦର କରୁଥିଲେ। ତାର ପ୍ରଥମ କଥା, ଚଢ଼େଇର ପ୍ରଥମ କଥା ମନ ଦେଇ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ କାମରେ ଆସିବ। କେବେ ବି ନିଜର ସୁଯୋଗକୁ ହରାନ୍ତୁ ନାହିଁ। ଅର୍ଥାତ୍ ଦେଖନ୍ତୁ, ଯଦି ସୁଯୋଗ ଆପଣଙ୍କ ପାଖକୁ ଆସୁଛି, ତେବେ କେବେ ବି ଆପଣଙ୍କ ଜୀବନରେ ସେ ସୁଯୋଗ କେବେ ବି ହରାନ୍ତୁ ନାହିଁ, କାରଣ ଥରେ ଯଦି ସୁଯୋଗ ପଳେଇଛି ନା, କେବେ ବି ଆଉ ଆପଣଙ୍କ ପାଖକୁ ଫେରି ପାରିବ ନାହିଁ। ତାପରେ ରାଜା କହିଲେ, "ହଉ, ତାହେଲେ ଦ୍ୱିତୀୟ ଅମୂଲ୍ୟ ବାଣୀଟି କ'ଣ?" ନା, କେବେ ବି ଉଡ଼ା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥାତ୍ କିଏ କ'ଣ କହିଦେଲା, କିଏ କ'ଣ କହୁଛି, ସେସବୁ କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଯେଉଁଟା ନିଜେ ଆପଣ ଭାବୁଛନ୍ତି ଠିକ୍, ତେଣୁ ସେଇଟା ଆପଣ ନିଜେ ହିଁ କରନ୍ତୁ। କାହା କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ କିଛି ବିନା ପ୍ରମାଣରେ ବା ବିନା କିଛି ଦ୍ୱିଧା ନେଇକି। କାରଣ ଯଦି ଅନ୍ୟ ଲୋକଙ୍କ ଇଶାରାରେ ଆପଣ ଚାଲିବେ ନା, ଆପଣ ଯେଉଁ କହନ୍ତି, ଗୋଟେ କଥାରେ ଅଛି, ନିଜ ବୁଦ୍ଧିରେ ପଛରେ ମାଟି ତାଡ଼ିବ, କିନ୍ତୁ ପର ବୁଦ୍ଧିରେ କେବେ ଘାସ କାଟିବ ନାହିଁ। ଏଇ କଥାଟିକୁ ସେ ରାଜାଙ୍କୁ କହିଲା। ଏଇ କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ରାଜା କହିଲେ, "ଯାହା ହଉ, ତୁ କେତେ ଛୋଟ ପକ୍ଷୀଟି ହେଇକି ଏତେ ଏତେ ଅମୂଲ୍ୟ କଥା ଶିଖି ଯାଇଛୁ।" ତାପରେ ରାଜା କହିଲେ, "ହଉ, ତେବେ ଗୋଟେ କଥା କହ। ତୃତୀୟ କଥାଟି କ'ଣ କହ ଏବଂ ଚତୁର୍ଥ କଥାଟି କ'ଣ କହ, ମୁଁ ତୋତେ ଛାଡ଼ିଦେବି।" ତୃତୀୟ କଥାଟି କହିଲା ପକ୍ଷୀ, ଆପଣ ଆପଣ ବିଗତ ଜିନିଷକୁ ସର୍ବଦା ଭୁଲି ଯାଆନ୍ତୁ। ଅର୍ଥାତ୍ ବିଗତ ଜିନିଷରେ ଆମ ମନରେ ଆପଣଙ୍କ ସବୁବେଳେ ସମସ୍ତେ ଖୋଜନ୍ତି କ'ଣ ନା, ଆମ ଫ୍ୟୁଚରଟି ଭଲ ହଉ, ଆମ ଭବିଷ୍ୟତ ଉଜ୍ଜଳମୟ ହଉ। କିନ୍ତୁ ବର୍ତ୍ତମାନକୁ ନେଇକି ହିଁ ଭବିଷ୍ୟତ ଗଠନ ହୋଇପାରେ। ଆଜି ଅର୍ଥାତ୍ ଯଦି ଆଜି ଗୋଟେ ସିଂହ ଯଦି ସେ ସେମିତି ଶୋଇପଡ଼ିବ, ତେବେ ତା ପାଟିରେ କ'ଣ ଆସିକି ଅଟୋମେଟିକ୍ ଯାଇକି ଖାଦକ ଆସି ପଶିଯିବ କି? କେବେ ନୁହେଁ। ତେଣୁ ସେ ଯଦି ଖାଦ୍ୟ ପାଇଁ ଲଢ଼ିବ, ତେବେ ସେ ଭବିଷ୍ୟତରେ ଖୁସିରେ ରହିପାରିବ। ଅର୍ଥାତ୍ ଆମ ଜୀବନ ବି ମଧ୍ୟ ସେଇଭଳି। ଆମ ଜୀବନରେ ଆମେ ଯେତିକି ବି କାମ କରୁଛେ, ବର୍ତ୍ତମାନକୁ ସର୍ବଦା ନିର୍ଦ୍ଧାରଣ କରିବା ଉଚିତ। ଅର୍ଥାତ୍ ବର୍ତ୍ତମାନକୁ ଯଦି ଆମେ ସଠିକ୍ ଭାବେ ଗଢ଼ିବା, ତେବେ ଭବିଷ୍ୟତ ଆମର ଉନ୍ନତମୟ ବା ଉଜ୍ଜଳମୟ ହେଇପାରିବ। ତାପରେ ଚତୁର୍ଥ ନମ୍ବର କହିବା ପୂର୍ବରୁ ପକ୍ଷୀଟି କହିଲା, ରାଜନ, ଆପଣ ମୋ ବେକଟିକୁ ବହୁତ ଜୋରରେ ଦବେଇ ରଖିଛନ୍ତି, ଯାହାଦ୍ୱାରା କି ମୁଁ ନିଶ୍ୱାସ ନେବାରେ ବି ଅସୁବିଧା ହେଉଛି। ତେଣୁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି। ରାଜା ଏତେ ଖୁସି ହେଇଯାଇଥିଲେ ଯେ ଆଉ କିଛି ନ ସମ୍ଭାଳି ପାରି ତାକୁ ଛାଡ଼ିଦେଲେ। ରାଜା କହିଲେ, ହଉ, ତୁ ଯା ଏବେ ବର୍ତ୍ତମାନ। ସେ ଯାଇକି ଛାଡ଼ୁ ଛାଡ଼ୁ ଶ୍ରଦ୍ଧା ଯାଇ ସେ ପାଖ ଗଛରେ ବସିଲା। ତ ରାଜାଙ୍କୁ ସେ ରାଜା କହିଲେ, ତୁ ତ ମୋତେ ଠକି ଦେଇ ଚାଲିଗଲୁ, ତୁ ତାହେଲେ ମୋତେ କହ ଏବେ ଅମୂଲ୍ୟ ବାଣୀଟି କ'ଣ? ନା, ଚତୁର୍ଥ ଅମୂଲ୍ୟ ବାଣୀ ମନେ ରଖନ୍ତୁ, ଏହା ନିଶ୍ଚିନ୍ତ ଆପଣଙ୍କ ଜୀବନରେ କାମରେ ଆସିବ। ଯାହା ଶିଖିଛନ୍ତି ନା, ଆପଣ ଯାହା ଶିଖିଛନ୍ତି ନା, ତାହାକୁ କାମରେ ଲଗାନ୍ତୁ। ଏହା ସେ ପକ୍ଷୀ ରାଜାଙ୍କୁ କହିଲା। ଅର୍ଥାତ୍ ଯାହା ଆମ ଜୀବନରେ ଆମେ ଶିଖିଛେ, ଆମ ପାଖରେ ଯାହା ବି କ୍ରିଏଟିଭିଟି ଅଛି, ଯାହା ବି ଆମର ପାଖରେ ପ୍ରେରଣା ଦେବା ପାଇଁ ଅନ୍ୟକୁ କିଛି ବାଟ ଅଛି ବା ଅନ୍ୟକୁ କିଛି ଖୁସି କରାଇବାର ବା କିଛି ଯେଉଁଟାକି ପ୍ରଥାକୁ ଆଗକୁ ନେବାର ଯେଉଁ ରାସ୍ତାଟା ଯଦି ଆମ ପାଖରେ ଅଛି, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଅନ୍ୟକୁ ସାହାଯ୍ୟ କରିବା ଛଡ଼ା ନିଜର ବି ବିକାଶ କରିବାରେ ଆଗକୁ ଯାଇପାରିବା। ତାପରେ ଦେଖନ୍ତୁ, ଆମ ଜୀବନରେ ଆମେ ଅନେକ କଷ୍ଟ, ମାନେ କଷ୍ଟ, ବାଧା, ବିଘ୍ନକୁ ଆମେ ଏଡ଼ାଇ ଆମେ ନିଶ୍ଚିନ୍ତ ଭଲ ଭଲ ଜାଗାରେ ରହିଛେ। କେତେକ ଲୋକ ଅଛନ୍ତି, ଅନେକ କଥା କହନ୍ତି ଅନ୍ୟମାନଙ୍କ ଲୋକମାନଙ୍କ ବିଷୟରେ, ଉଡ଼ା ଉଡ଼ା କଥା କହନ୍ତି। ଅର୍ଥାତ୍ ଯେଉଁ କଥାରେ କିଛି ଭ୍ୟାଲ୍ୟୁ ହିଁ ନଥିବ, ସେଇ ସବୁ କଥା ହିଁ କହନ୍ତି। ଆପଣଙ୍କ ଯେଉଁ ମସ୍ତିଷ୍କଟାକୁ ସମ୍ପୂର୍ଣ୍ଣ ରୂପେ ସେ ଏମିତି କଥା କହିବେ ଯେମିତି ଖରାପ କରିଦିଅନ୍ତି। ତାପରେ ଏହା ଥିଲା ଆଜିର ବାଣୀ। ଅର୍ଥାତ୍ ଆମ ଜୀବନରେ ଯେତେ ବି ଆମେ କାମ କରୁଛେ, ଆମେ ବା ଖୁସି ପାଇବା ପାଇଁ ନା, ସର୍ବଦା ଏଇ ସବୁ ଚାରୋଟି ଅମୂଲ୍ୟ କଥାଟିକୁ ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ। କାରଣ ଏଇ ଅମୂଲ୍ୟ କଥାଟା ନା ଜୀବନରେ ନିଶ୍ଚିନ୍ତ ଭାବେ କିଛି ନା କିଛି ଆପଣଙ୍କୁ ସାହାଯ୍ୟ କରିବ। ପରୀକ୍ଷାର୍ଥୀ କ୍ଷେତ୍ରରେ ହଉ କି ଆପଣଙ୍କ ଜୀବନରେ ଜଞ୍ଜାଳମୟ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଏଇସବୁ ଚାରୋଟି କଥା ନା ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।